ପ୍ରଥମାଷ୍ଟମୀ ଦିନ ନୂଆ ଡ୍ରେସ୍ ଛୁଆ ପିନ୍ଧିବା ପୂର୍ବରୁ ପ୍ରଥମେ ଛୁଆକୁ କଞ୍ଚା ହଳଦୀ ବାଟି ତା ଦେହରେ ଲଗେଇ ଗାଧେଇ ଦିଅନ୍ତୁ। ତାପରେ ଛୁଆକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଦିଅନ୍ତୁ। ମନେ ରଖନ୍ତୁ ଏ କଥା, ଛୁଆକୁ ପ୍ରଥମେ କଞ୍ଚା ହଳଦୀ ବାଟି ତା ଦେହ ସାରା ଲଗେଇ ଦିଅନ୍ତୁ। କେବଳ ପ୍ରଥମାଷ୍ଟମୀ ଦିନ ତା ଦେହରେ ଲଗେଇ ଦିଅନ୍ତୁ। ତାପରେ ତାକୁ ସ୍ନାନ କରି ନୂଆ ଡ୍ରେସ୍ ପିନ୍ଧେଇ ଠାକୁର ଘରେ ନେଇକି ପୂଜା କରାନ୍ତୁ। ଆ ଦ୍ୱାରା ସେ ବର୍ଷ ଯାକର ଅଶୁଭ ସନ୍ତାନର ଦୂର ହେଇଥାଏ ବୋଲି ପ୍ରବାଦ ଅଛି। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମ ଓଡ଼ିଶାରେ ବିଶେଷ ଭାବରେ ଆମେ ଦୁଇଟି ପର୍ବକୁ ବେଶୀ ଭଲ ପାଆନ୍ତି, ବେଶୀ ମାନନ୍ତି। ଗୋଟିଏ ହେଲା ରଜ, ଆଉ ଗୋଟିଏ ପ୍ରଥମାଷ୍ଟମୀ। ଯୋଡ଼ିଏ ସବୁ ଛୁଆମାନଙ୍କର ମଧ୍ୟ ଆନନ୍ଦ ହେଇଥାଏ ଏ ଦିନରେ। ରଜରେ ପିଠାପଣା, ଦୋଳି, ନାଚ ଗୀତ ସାଙ୍ଗରେ ନୂଆ ବେଶ ପୋଷାକ ପିନ୍ଧିବା, ଏବଂ ପ୍ରଥମାଷ୍ଟମୀରେ ମଧ୍ୟ ନୂଆ ବେଶ ପୋଷାକ ପିନ୍ଧିବା। ଖାଲି ସେତିକି ନୁହଁ, ପ୍ରଥମାଷ୍ଟମୀରେ ପଢ଼ୁଆ ଛୁଆ ଯେଉଁମାନେ, ମାନେ ବଡ଼ ଛୁଆ, ବଡ଼ ପୁଅ ହଉ ବଡ଼ ଝିଅ ହଉ, ଏମାନେ ପଢ଼ୁଆ ହୁଅନ୍ତି। ଏମାନଙ୍କୁ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ ଦିଆଯାଏ, ନୂଆ ବେଶ ପୋଷାକ ପିନ୍ଧନ୍ତି ଏମାନେ ଠାକୁର ଘରେ। ଏମାନେ ପଢ଼ୁଆ ହୁଅନ୍ତି, ଏମାନଙ୍କୁ ପଢ଼ୁଆ ଛୁଆ କୁହାଯାଏ। ସବୁ ଠିକ୍ ଅଛି ଆଜ୍ଞା, ଗୋଟେ ଛୋଟ କଥା ମନେ ରଖିବି, ପ୍ରଥମାଷ୍ଟମୀ ଦିନ ନୂଆ ଡ୍ରେସ୍ ଛୁଆ ପିନ୍ଧିବା ପୂର୍ବରୁ ପ୍ରଥମେ ଛୁଆକୁ କଞ୍ଚା ହଳଦୀ ବାଟି ତା ଦେହରେ ଲଗେଇ ଗାଧେଇ ଦିଅନ୍ତୁ। ତାପରେ ଛୁଆକୁ ନୂଆ ଡ୍ରେସ୍ ପିନ୍ଧିବାକୁ ଦିଅନ୍ତୁ। ମନେ ରଖନ୍ତୁ ଏ କଥା, ଛୁଆକୁ ପ୍ରଥମେ କଞ୍ଚା ହଳଦୀ ବାଟି ତା ଦେହ ସାରା ଲଗେଇ ଦିଅନ୍ତୁ। କେବଳ ପ୍ରଥମାଷ୍ଟମୀ ଦିନ ତା ଦେହରେ ଲଗେଇ ଦିଅନ୍ତୁ। ତାପରେ ତାକୁ ସ୍ନାନ କରି ନୂଆ ଡ୍ରେସ୍ ପିନ୍ଧେଇ ଠାକୁର ଘରେ ନେଇକି ପୂଜା କରାନ୍ତୁ। ଆ ଦ୍ୱାରା ସେ ବର୍ଷ ଯାକର ଅଶୁଭ ସନ୍ତାନର ଦୂର ହେଇଥାଏ ବୋଲି ପ୍ରବାଦ ଅଛି। ପାଳନ କଲେ ମଙ୍ଗଳ ହେବ।